Carter. ମୋତେ ଦେଖା ଦେଖା କାଢ଼େ ସମସ୍ତେ ଦେଖିବେ ଗୋଲି କିନ୍ତୁ କାର୍ଡ଼ ବନେଇଛି ଦେଖା ଦେଖା ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଏଠି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆପଣମାନେ ଜାଣିସାରିବେଣି ମୋ ହଜବେଣ୍ଡଙ୍କର ଏଠି ଜନ୍ମଦିନ। ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଦେଖାଇଥିଲି, କେକ୍ ଫେକ୍ ମୁଁ ଆଣିଥିଲି, ବାକି ମୁଁ ବ୍ଲଗ୍ଟାକୁ କମ୍ପ୍ଲିଟ୍ କରିପାରିନଥିଲି କାରଣ ଦେହ ଟିକେ ବେଶୀ ଖରାପ ହୋଇଗଲା, ସେଥିପାଇଁ ମୁଁ ଆଉ ବ୍ଲଗ୍ଟି କମ୍ପ୍ଲିଟ୍ କରିପାରିଲିନି। ତ ସେଇ ବ୍ଲଗ୍ଟି ଆଜିର ଭିଡ଼ିଓରେ କଣ୍ଟିନ୍ୟୁ କରିନେବା। ତ ଫ୍ରେଣ୍ଡସ୍, ଏଠି ମୁଁ ପ୍ରଥମେ ବ୍ରେକ୍ଫାଷ୍ଟ ବନାଉଛି ତାଙ୍କ ପାଇଁ। ତ ସେଥିପାଇଁ ମୁଁ ଭାବିଲି ଆଜି ତାଙ୍କ ପାଇଁ ଟିକେ ଆଳୁ ପରଟା ବନେଇଦେବି କାରଣ ସେ ଆଳୁ ପରଟା ବି ଭଲ ପାଆନ୍ତି। ତ ସେଇଥିପାଇଁ ଏଠି ପ୍ରଥମେ ସକାଳୁ ଉଠିକି ଆଗ ଆଳୁ ସିଝେଇ ନେଲି। ଆଳୁ ସିଝେଇକି ତା'ପରେ ଯେମିତି ଯାହା କରନ୍ତି ଆପଣମାନେ ତ ଜାଣିଥିବେ ଆଳୁ ପରଟା କେମିତି କରାଯାଏ, ତ ବାସ୍ ମୁଁ ସେ ଆଳୁ ପରଟାକୁ କରିନେଉଛି। ଆଳୁ ପରଟା ସହିତ ମୁଁ ଏଠି ସିମେଇ କରିଦେବି, ଆଉ କିଛି ତରକାରୀ କରିବିନି କାରଣ ମୁଁ ଯେବେ ବି ଆଳୁ ପରଟା ବନାଏ ତା ସହିତ ଆଉ କିଛି ତରକାରୀ କରେନି କାରଣ ଯେହେତୁ ଆଳୁରେ ମସଲା ଫସଲା ସବୁ ଥାଏ ସେଥିପାଇଁ ଆଉ କିଛି ଏକ୍ସଟ୍ରା ବନାଏନି, ବାସ୍ ସିମେଇଟା ବନପାଇ ଆଉ ତା'ର କମ୍ବିନେସନ୍ ଆମକୁ ଭଲ ଲାଗେ। ବାପାଙ୍କର ବର୍ଥଡେ ଯେହେତୁ ଆଜି ଗୋଲ୍ଡିରେ ହେଇଗଲା ଛୁଟି, ଗୋଲ୍ଡି ଆଉ ଗଲାନି ସ୍କୁଲ। ତ ଏଠି ମୁଁ କହିଲି ତୁ ତ ବ୍ରେକ୍ଫାଷ୍ଟ କରିସାରିଲୁଣୁ, ଏବେ ବସିକି ପରଟା ତ ସେ ବହିବାର କରୁଛି। ତ ଫ୍ରେଣ୍ଡସ୍, ଏମିତି ମୁଁ ବାକି ପରଟା ଗୁଡ଼ା ମଧ୍ୟ ବନେଇ ଦେଉଛି କାରଣ ଗୋଲ୍ଡି ବି ଖାଇବାର ଅଛି। ତ ବାସ୍ ଆପଲ୍ ଟିକେ ଖାଇକି ସେ ଏମିତି ପଳାପଳି ଟିକେ କରିଦେବ, ତା ପଢ଼ା ଟିକେ ଦେଖିବି କାରଣ ସ୍କୁଲ ନଗଲେ ମୋତେ ବେଶୀ ବ୍ୟସ୍ତ ଲାଗେ, କମସେ କମ୍ ଘଣ୍ଟେ ଦୁଇ ଘଣ୍ଟା ସ୍କୁଲ ଯାଏନି ଯେହେତୁ ଘରେ ବି ପଢ଼ୁ। ତ ସେଥିପାଇଁ ତାକୁ ଟିକେ ଆପଲ୍ ଦେଇକି ମୁଁ ତାକୁ ପଢ଼ାରେ ବସେଇଦେଲି ଆଉ ଏଠି ବାକି ପରଟା ମଧ୍ୟ କରିନେଉଛି। ତ ଫ୍ରେଣ୍ଡସ୍, ଏଠି ଗୋଲ୍ଡି କାଲି ସନ୍ଧ୍ୟାବେଳେ ତା ପାପାଙ୍କ ପାଇଁ ଗୋଟେ ବର୍ଥଡେ କାର୍ଡ଼ ବନେଇଥିଲା। ତ ମୁଁ କହିଥିଲି ପାପାଙ୍କୁ କ'ଣ ଦେବୁ, ତ ସେ କହିଥିଲା ମୁଁ କାର୍ଡ଼ ବନେଇବି। ଆକ୍ଚୁଆଲ ମାର୍କେଟରେ ଦେଖିଲୁ ମିଳିଲାନି କାରଣ ମିଳିଲାନି ବର୍ଥଡେ କାର୍ଡ଼, ତ ସେଥିପାଇଁ ମୁଁ କହିଲି ଏଠି ବନେଇଦେ। ଏଠୁ ସେ ସନ୍ଧ୍ୟାବେଳେ ବନେଇଥିଲା ଆଉ ସୁନ୍ଦରଟେ ବନେଇଛି, କିନ୍ତୁ ସକାଳୁ ଯେତେବେଳେ ଉଠିକି ମୁଁ କହିଲି ପାପାକୁ ଦେବୁ ତ ସେ ବାହାର କରିଥିଲା ନେବ ବୋଲି, ଆଉ ମୁଁ କହିଲି ଟିକେ ଚାଲ ସମସ୍ତଙ୍କୁ ଦେଖେଇଦେବା କାର୍ଡ଼ଟା, ସେଥିପାଇଁ ସେ କାର୍ଡ଼କୁ ଦେଖେଇବନି ତା ପାପା କାର୍ଡ଼, ସେଥିପାଇଁ ସେ ଲୁଚେଇଛି। ତେଣୁ ଆପଣମାନେ ଦେଖିପାରିବେନି ସେ ତ ଲୁଚେଇଛି, ଆଉ ମୁଁ କ'ଣ କରିବି, ତାକୁ ଯେତେବେଳେ ମାଗୁଛି ସେ ଦେଉନି, ସେ କେବଳ ତା ପାପାଙ୍କ ପାଇଁ ବନେଇଛି, ତା ପାପାଙ୍କୁ ଦେଖେଇବ, ସେ କାହାକୁ ଦେଖେଇବନି, ସେଥିପାଇଁ ପଛପଟେ ଲୁଚେଇଛି କାର୍ଡ଼କୁ। ଦିଅ ଲୁଚଉଛି, ସେ ଦେଖେଇବନି କାହାକୁ। ତ ଫ୍ରେଣ୍ଡସ୍, ଏଠି ଘାଣ୍ଟ ତରକାରୀର ପ୍ରିପାରେସନ୍ ପାଇଁ ମୁଁ ଲାଗି ପଡ଼ିଲି। ତ ଏଠି ପ୍ରଥମେ ନଡ଼ିଆକୁ ଭାଙ୍ଗୁଛି, ତ ନଡ଼ିଆ ଜଷ୍ଟ ବର୍ଷେ ଦୁଇ ବର୍ଷ ହେଲା ଭାଙ୍ଗୁଛି, ଆକ୍ଚୁଆଲି ମୁଁ ନଡ଼ିଆ କେବେ ଭାଙ୍ଗେନି। ଆଉ ଏକେ ତ ଆଗରୁ ବି ସେମିତି କିଛି ଅଛି ମାନେ ଯେ ଝିଅ ପିଲାମାନେ ନଡ଼ିଆ ଭାଙ୍ଗିବା କଥା ନୁହଁ, କିନ୍ତୁ ସେହି କାରଣ ତ ମୁଁ ପରେ ଜାଣିଲି, ଏବେ ଜଷ୍ଟ ବର୍ଷେ ହେଲା ଜାଣିଛି ଯେ ଝିଅ ପିଲାମାନେ ଭାଙ୍ଗିବା କଥା ନୁହଁ। ମେନ୍ ଜିନିଷ ମାନେ ନଡ଼ିଆ ଭାଙ୍ଗି ହିଁ ପାରେନି କାରଣ ପିଟିକି ମୋ ହାତ ପାତ ଖଣ୍ଡିଆ ହୋଇଯିବ, କିନ୍ତୁ ମୁଁ ନଡ଼ିଆ ବାଡ଼େଇ ପାରେନି, ଏବେ ତା ଟ୍ରିକ୍ଟା ଜାଣିଗଲିଣି। ତ ଯେହେତୁ ଘାଣ୍ଟ ତରକାରୀରେ ନଡ଼ିଆ ପଡ଼ିବ ସେଇଥିପାଇଁ ମୁଁ ଏଠି ନଡ଼ିଆଟା କରୁଛି, ଆଉ ଥରେ ଦୁଇଥର କରିଲେ ମୁଁ କହିଲି ନାଇଁ ତାକୁ କରିବିନି, ଯେହେତୁ ତାକୁ ଗ୍ରାଇଣ୍ଡର୍ରେ ବୁଲେଇ ଦେବି କାରଣ ଫଟାଫଟ ପୁଣି ସବୁ ଜିନିଷ ବନେଇବାର ଅଛି, ତ ଡେରି ହୋଇଗଲାଣି। ତ ସେଥିପାଇଁ ମୁଁ ଏଇଠି ନଡ଼ିଆ କୋରାକୁ ବନ୍ଦ କଲି ଆଉ ତାକୁ ବାହାର କରିକି ପୁଣି ତାକୁ ଗ୍ରାଇଣ୍ଡର୍ ଜାର୍ରେ ଜଷ୍ଟ ଅଳ୍ପ ଟିକେ ବୁଲେଇଦେଲି। ତ ଫ୍ରେଣ୍ଡସ୍, ଦ୍ୱିତୀୟବର୍ଷ ପାଇଁ ମୁଁ କ'ଣ କ'ଣ ସବୁ ପରିବା ଏଠି କାଟିଛି ଦେଖି ନିଅନ୍ତୁ, ବିନ୍ସ, କଖାରୁ, କାଙ୍କଡ଼, ଝୁଡ଼ୁଙ୍ଗ, ଗାଜର, ଜହ୍ନି, ତା'ପରେ ଛୁଇଁ, ଆଳୁ, ବାଇଗଣ, ଆଉ ଅମୃତଭଣ୍ଡା, ତା'ପରେ ଗୁଆଁର ବି ଟିକେ କାଟିକି ପକାଇଛି, ଆଉ ଟମାଟୋ, ଏଠି କିଛି ମୁଁ ମଟର ବତୁରେଇଥିଲି, କିଛି ବୁଟ ଡାଲି ବତୁରେଇଥିଲି। ଏଇଟା ହେଉଛି ଆମର ନଡ଼ିଆ କୋରା।
ତ ଏମିତି ବହୁତ ପ୍ରକାର ପରିବା ଯାହା ବି ମୋ ପାଖେ ଥିଲା ଆହୁରି ବି ପଡ଼େ ଫୁଲକୋବି ମୋ ପାଖେ ନଥିଲା ତେଣୁ ଯାହା ବି ପରିବା ଥିଲା ସବୁଯାକ ମୁଁ ଏଇଠି ପକାଇ ନେଇଛି ଆପଣମାନଙ୍କୁ ଦେଖାଉଛି ଦେଖନ୍ତୁ କେତେ ବଢ଼ିଆ ଭାବରେ ସଜେଇଛି ତ ଏଇଠି ମୁଁ ପରଟା ସିମେଇ ଆଉ ଟିକିଏ ଆଚାର ତାଙ୍କୁ ଦେଉଛି କାରଣ ସେ ଗାଧି ସାରିଲେଣି ତାଙ୍କୁ ଖାଇବା ପାଇଁ ଦେଉଛି ତ ଫ୍ରେଣ୍ଡସ୍ ଦେଖନ୍ତୁ ଏଇ ଯେଉଁ ଟି ସାର୍ଟଟା ଏଇଟା ମୁଁ ତାଙ୍କ ବର୍ଥଡ଼େରେ ଦେଇଛି ଆକ୍ଚୁଆଲି ପ୍ୟାଣ୍ଟଟା ତାଙ୍କୁ ବଡ଼ ହେଲା ସେଇଟା ରିଟର୍ନ କରିଦେଇଛି ତେଣୁ ସେଥିପାଇଁ ସେ ତାଙ୍କର ଗୋଟେ ପ୍ୟାଣ୍ଟ ସହିତ ସେଇଟା ପିନ୍ଧିଦେଲେ ତ ଇଏ ହେଲା ତାଙ୍କର ବର୍ଥଡ଼େ ଗିଫ୍ଟ ଆଉ କିଛି ଅଧିକ ଦେଇପାରିଲିନି ତାପରେ ବି ସେ ମୋତେ ମନା କରାଲି ମାନେ କ'ଣ ମୋରି ପଇସାରେ ମୋତେ ଦେଇଦେଇଛି ଇଏ କରୁଛି ସେ କରୁଛି କାମ ବି ଦେଇଛି ଥାଉ ଏମିତି ଆମେ କ'ଣ ଇନକମ୍ କରିକି ଯେ କିଛି ପର୍ସନାଲ୍ ଇନକମ୍ରେ ତାଙ୍କୁ ଦେଉଛି ତାଙ୍କର ଇନକମ୍ ଯାହା ବି ସେଭିଂ କରିଥିବ ସେଇଥିରେ ହିଁ ଦେଉ ତ ଫ୍ରେଣ୍ଡ ସେଇଠି ଆମର ଘାଣ୍ଟ ତରକାରୀ ଏଇଠି ରେଡ଼ି ହୋଇଗଲା ଦେଖନ୍ତୁ ରେଡ଼ି ହୋଇନି କିନ୍ତୁ ପ୍ରିପାରେସନ୍ ଆରମ୍ଭ ହୋଇଗଲା ତ ମୁଁ ଭଲରେ ତାକୁ କଷାକଷି କରିକି ଦେଖନ୍ତୁ ଇଏ ଅଧାଅଧି ହୋଇଗଲାଣି ତ ଏମିତି ଘାଣ୍ଟ ତରକାରୀ ହୋଇଥିଲା ତ ଲାଷ୍ଟରେ ମୁଁ କିଛି ନଡ଼ିଆ କୋରାକୁ ମଧ୍ୟ ପକାଇ ଦେଉଛି ତ ଫ୍ରେଣ୍ଡସ୍ ବହୁତ ସମୟ ପରେ ପଳେଇ ଆସିଲି ଆପଣମାନଙ୍କୁ ତ ୱେଲକମ୍ କରିସାରିଛି ଆଉ ଥରେ ୱେଲକମ୍ କରିଦେଉଛି କାରଣ ଏତେ କାମ ବ୍ୟସ୍ତ ସକାଳୁ ତ ଲାଷ୍ଟରେ ଆପଣମାନଙ୍କ ସାମ୍ନାକୁ ଆସିବାକୁ ଡେରି ହୋଇଗଲା ଏପର୍ଯ୍ୟନ୍ତ ମୁଣ୍ଡ ବି କୁଣ୍ଡେଇନି ମୁଣ୍ଡ ଜୋରରେ ବିନ୍ଧୁଲି ମାନେ ବହୁତ ଜୋରରେ ବିନ୍ଧିଲାଣି କାରଣ ସକାଳୁ ଚାଲିଛି ଚାଲିଛି କାମ ଚାଲିଛି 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 ଏପର୍ଯ୍ୟନ୍ତ ମୁଁ ବସିନି ତ ନଷ୍ଟ କାମ ଚାଲିଛି ଗୋଲ୍ଡିର ଗାଧେଇବା ବହୁତ ଶୀଘ୍ର ହୁଏ କିନ୍ତୁ ଆଜି ହୋଇଗଲାଣି ବୋଧେ ସାଢ଼େ ଗୋଟେ ଗୋଲ୍ଡି ଏବେ ଗାଧୋଉଛି ନିଜେ ଗାଧୋଉଛି ତାକୁ ମୁଁ କହିଲି ନିଜେ ଗାଧୋ ଛୋଟ ପିଲାମାନେ ନିଜେ ଗାଧୋଉଛନ୍ତି ତ ସେ ନିଜେ ଗାଧୋଉଛି ତ ଫ୍ରେଣ୍ଡସ୍ ଯାହା ଯେମିତି ତ ଆପଣମାନଙ୍କୁ ନ୍ୟୁଜ୍ ଦେଇସାରିଲିଣି ତ ଏପର୍ଯ୍ୟନ୍ତର କାମ ହୋଇଗଲାଣି ସବୁ ରୋଷେଇ ବି ସରିଗଲାଣି ଆଉ ତାଙ୍କୁ ମୁଁ ଯେଉଁ ବର୍ଥଡ଼େରେ ଯେଉଁ ଗିଫ୍ଟ ଦେଇଥିଲି ସେଟା ବି ଦେଖିଲି ତାଙ୍କୁ ଡ୍ରେସ୍ ଦେଇଥିଲି ଆକ୍ଚୁଆଲି ଆଉ ଗୋଟେ ଜଗର୍ସର ପ୍ୟାଣ୍ଟ ଦେଇଥିଲି ସେଟା ମୁଁ ଆପଣମାନଙ୍କ ସହିତ ଆଉ ସେୟାର କରିନି କିନ୍ତୁ ଏଇଥିପାଇଁ କରିନି ଯେ ପ୍ୟାଣ୍ଟଟା ବଡ଼ ହେଲା ଡାଉଟ୍ରେ ଥିଲି ଦେଖିଲା ପରେ ମଧ୍ୟ ହଁ ଗାଧୋଇ ପଡ଼ ବୋଲି ଗାଧୋଉଛି କହୁଛି ସାବୁନ ଲଗା ସରିଲା ତ ଫ୍ରେଣ୍ଡ ସେ ତ ଦେଖିଲା ପରେ ମୋତେ ଲାଗିଲା ବଡ଼ ହେବ କିନ୍ତୁ ମୁଁ ରିଟର୍ନ ମାରିନଥିଲି କାରଣ ରିଟର୍ନ ମାରିକି ପୁଣି ଆଉ ଆସିଲା ବେଳକୁ ଟାଇମ୍ ଲାଗିଯିବ ମୁଁ କ'ଣ ସେଇଥିପାଇଁ ଭାବିଲି ଟାଇମ୍ରେ ଆଉ ପହଞ୍ଚି ପାରିବନି ତ ଆସି ଆଗ ଦେଖିଦିଅନ୍ତୁ ତା'ପରେ ରିଟର୍ନ ମାରିଦେବି ତ କାଲି ରାତିରେ ମୁଁ ତାଙ୍କୁ ଦେଖାଇ ଦେଇଥିଲି ତା'ପରେ ସେ ବଡ଼ ହେଲା ମୁଁ ଜାଣିନଥିଲି ଯେଉଁଟାକି ତ ସାଙ୍ଗେ ସାଙ୍ଗେ ରାତିରେ ମୁଁ ପୁଣି ତାକୁ ରିଟର୍ନ ମାରିଲି ତ ଆଉ ରିଟର୍ନ ମାରିଲେ ଆଉ ଏବେ ଭିତରେ ସେ ଯାଇସାରିଲାଣି ତ ଦେଖାଯାଉ ଯେତେବେଳେ ମୁଁ ନେକ୍ସଟ ପୁଣି ଆଣେ ତା'ର ଛୋଟ ସାଇଜ୍ଟା ସେତେବେଳେ ଆପଣମାନଙ୍କୁ ଦେଖାଇବି ମୁଁ ଆକ୍ଚୁଆଲି କୋ ପ୍ୟାଣ୍ଟଟା ତାଙ୍କ ପାଇଁ ଆଣିଥିଲି ଆଉ ତାଙ୍କ ପାଇଁ ଯେଉଁ ଟି ସାର୍ଟଟା ଆଣିଥିଲି ସେଇଟା ସେ ପିନ୍ଧିଛନ୍ତି ଭଲ ଦେଖାଯାଉଛି ଯାହାର ଫଟୋ ମୁଁ ଆପଣମାନଙ୍କ ଭିଡ଼ିଓ ବି ଟିକିଏ ଦେଖାଇ ଦେଇଛି ତ ଫ୍ରେଣ୍ଡସ୍ ଇଏ ଥିଲା ଆଜିର ଅପଡ଼େଟ୍ ଆଉ ଏପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଛି ରିହାନ ସ୍କୁଲରୁ ଆସିବା ଟାଇମ୍ ବି ହୋଇଗଲାଣି ତା ଆଗକୁ ଭିଡ଼ିଓ ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ହୁଅନ୍ତୁ ତ ଫ୍ରେଣ୍ଡସ୍ ଭିଡ଼ିଓ ଦେଖୁଥାନ୍ତୁ ଏବଂ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରୁଥାନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନହେଲେ ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବନି ତ ସାଙ୍ଗେ ସାଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ତ ଭିଡ଼ିଓ ଦେଖିଥାନ୍ତୁ ମୁଁ ଆପଣମାନଙ୍କ ସହିତ ପୁଣି ଦେଖା କରୁଛି ଗୋଲି ଚାଟିକି ସଫା କରିଦେଲାଣି ରହ ହାପି ବର୍ଥଡେ କହିବ ସବୁ ବାପାକୁ କେକ୍ କାଟିଲା ବେଳେ ହେଲା କହିବ ହାପି ବର୍ଥଡେ ଟୁ ମୁଁ କହିବି ବଢ଼ିଆ ଲାଗିଲା।